ମୁଁ ଆଜି କହୁଛି ରତ୍ନ ଭଣ୍ଡାର କଥା କହିଲେ ଆପଣଙ୍କୁ ସ୍ୱାଭାବିକ ଆପଣଙ୍କୁ କଷ୍ଟ ହେବା ସ୍ୱାଭାବିକ କାରଣ ଉତ୍ତର ନାହିଁ ଆପଣଙ୍କ ପାଖରେ ଆପଣ କାଲି ଆପଣଙ୍କ ପ୍ରତିକ୍ରିୟାରେ ରତ୍ନ ଭଣ୍ଡାର ସମ୍ପର୍କରେ ତ କହିଲେନି ରତ୍ନ ଭଣ୍ଡାରର ସମ୍ପର୍କରେ ମାନନୀୟ ଉଚ୍ଚ ନ୍ୟାୟାଳୟ ବଡ଼ ସ୍ପଷ୍ଟତା ସହ କହିଛି କମିଟି ବନାଅ ତାକୁ ଜଲ୍ଦି କର ଆପଣ ବାହାନା କରିକି ସେକୁ ତାକୁ କରୁନାହାନ୍ତି ନା ରଥଯାତ୍ରା ବେଳେ କରିବୁ ରତ୍ନ ଭଣ୍ଡାରର ଚାବି କିଏ ହଜେଇଲା କିଏ ଡୁପ୍ଲିକେଟ୍ ଚାବି ବନେଇଲା ସେ ଡୁପ୍ଲିକେଟ୍ ଚାବି ଗଲା କୁଆଡ଼େ କାହିଁକି ଖୋଲାଯାଉନି ସମ୍ପତ୍ତି କାହିଁକି ଗଣାଯାଉନି ଗତ ଥର ବନ୍ଦ ବେଳେ ତାକୁ କୁହାଯାଇଥିଲା ଗଣାଗଣାଯାଇଥିଲା କୁହାଯାଇଥିଲା ନିରନ୍ତର ସମୟରେ ମଝିରେ ମଝିରେ ଖୋଲିକି ଗଣାଯିବ ତଦାରଖ କରାଯିବ ଗୋଟିଏ ଦିଗ ସୁରକ୍ଷା ଆଉ ଗୋଟିଏ ଦିଗରେ ସେଥିରେ ସମ୍ପତ୍ତି କେତେ ଅଛି ଓଡ଼ିଆ ଲୋକଙ୍କର ଭାବବେଗ ଝୁଡ଼ିକି ଅଛି ଆପଣ ଉତ୍ତର ଦେଉନାହାନ୍ତି ଆପଣ ଗାଳିଗୁଲଜ କରୁଛନ୍ତି ଆପଣ ପ୍ରତିକ୍ରିୟା ହେଉଛନ୍ତି ଏଇଟା ଆପଣଙ୍କ ଭଳିଆ ଲୋକଠୁ ତ ବିଲକୁଲ ଶୋଭା ପାଉନି ଆଉ ଗୋଟେ କଥା ମୁଖ୍ୟମନ୍ତ୍ରୀ ଆପଣଙ୍କୁ ବହୁତ ମାନେ ଆପଣଙ୍କର ଉତ୍ତର ତାର ନାହିଁ ମୁଁ ଜାଣି ତାର ଉତ୍ତର ଆପଣଙ୍କ ପାଖରେ ନାହିଁ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।